ଉଦିତ ନାରାୟଣ ପ୍ରଧାନ ହେଲେ ଓଡ଼ିଶା ଛାତ୍ର କଂଗ୍ରେସର ସଭାପତି। ଏଆଇସିସି ସଭାପତିଙ୍କ ଅନୁମୋଦନ ପରେ ପ୍ରକାଶ ପାଇଲା ତାଲିକା। ଏଆଇସିସି ପକ୍ଷରୁ 9ଟି ରାଜ୍ୟ ପାଇଁ ଛାତ୍ର କଂଗ୍ରେସ ସଭାପତିଙ୍କ ନାଁ ପ୍ରକାଶ ପାଇଛି। ଓଡ଼ିଶା ଛାତ୍ର କଂଗ୍ରେସର ସଭାପତି ଉଦିତ ନାରାୟଣ ପ୍ରଧାନ ହୋଇଥିବା ବେଳେ ବିହାର, ଚଣ୍ଡିଗଡ଼, ଦିଲ୍ଲୀ, ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ, ମଣିପୁର, ତେଲଙ୍ଗାନା, ପଶ୍ଚିମବଙ୍ଗ ପାଇଁ ବି ନୂଆ ଛାତ୍ର କଂଗ୍ରେସ ସଭାପତି ନିଯୁକ୍ତ କରାଯାଇଛି। ଉଦିତ ନାରାୟଣ ପ୍ରଧାନ ଯାହାଙ୍କୁ ଓଡ଼ିଶା ଛାତ୍ର କଂଗ୍ରେସ ସଭାପତି ଭାବେ ବାଛିଛି ଏଆଇସିସି। ଏଆଇସିସି ସଭାପତିଙ୍କର ଅନୁମୋଦନ ପାଇବା ପରେ ଇଏ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଆଇସିସି ପକ୍ଷରୁ 9ଟି ରାଜ୍ୟ ପାଇଁ ଛାତ୍ର କଂଗ୍ରେସ ସଭାପତିଙ୍କର ନାଁ ପ୍ରକାଶ ପାଇଛି, ଯାହା ଭିତରୁ ଓଡ଼ିଶା ପାଇଁ ଛାତ୍ର କଂଗ୍ରେସର ସଭାପତି ହୋଇଛନ୍ତି ଉଦିତ ନାରାୟଣ ପ୍ରଧାନ। ଆପଣ ଶୁଣୁଛନ୍ତି ଏଆଇସିସିଙ୍କ ସଭାପତି ପରେ ସଭାପତିଙ୍କ ଅନୁମୋଦନ କ୍ରମେ ଇଏ ଯେଉଁ ଲିଷ୍ଟ ଆସି ପହଞ୍ଚିଛି କେବଳ ଓଡ଼ିଶା ନୁହେଁ, ଯଦି ଦେଖିବା ତେବେ ଓଡ଼ିଶା ବାଦ ପଶ୍ଚିମବଙ୍ଗ କଥା କୁହନ୍ତୁ, ତେଲଙ୍ଗାନା କଥା କୁହନ୍ତୁ, ମଣିପୁର କଥା କୁହନ୍ତୁ, ହିମାଚଳ ପ୍ରଦେଶ କଥା କୁହନ୍ତୁ, ଝାଡ଼ଖଣ୍ଡ କଥା କୁହନ୍ତୁ, ବିହାର, ଚଣ୍ଡିଗଡ଼, ଦିଲ୍ଲୀ କଥା କୁହନ୍ତୁ, ଏଥିପାଇଁ ନୂଆ ଛାତ୍ର କଂଗ୍ରେସର ସଭାପତି ନିଯୁକ୍ତ ହୋଇଛନ୍ତି। ଜଣେ ମତେ ଭରସା କରିକି ଏଇ ଦାୟିତ୍ୱ ଦେବା ପାଇଁ, ଆଉ ଏଇ ଦାୟିତ୍ୱକୁ ମୁଁ ଠିକ ଭାବରେ ଲିଭେଇବି, ଆଉ ମୋ ସ୍ୱର ଛାତ୍ରଙ୍କ ସ୍ୱର ହିଁ ରହିବ। ଚ୍ୟାଲେଞ୍ଜେସ ଯାହା ହେଲେ ବି ରହିବ, ଆମର ଦୀର୍ଘ ଦିନ ହେଲାଣି ଆମ ସରକାର ନାହିଁ, ତ ଗ୍ରାଉଣ୍ଡ ଲେଭେଲରେ ସଂଗଠନ କରିବା ଚ୍ୟାଲେଞ୍ଜ ରହିବ, ଯୋଉଟା କି ହେଲେ ମୁଁ ଦୀର୍ଘ ଦିନ ହେଲାଣି ଗ୍ରାଉଣ୍ଡ ଲେଭେଲରେ ସଂଗଠନ କରିକି ଆସୁଛି, ଛାତ୍ର ବହୁତ ଛାତ୍ର ସଂଗଠନ ସାଙ୍ଗେ ଜଡିତ ଅଛି, ବହୁତ କାମ ବି କରିଛି ଛାତ୍ରମାନଙ୍କ ପାଇଁ, ସଂଗଠନ ସାଙ୍ଗରେ ବି ରହିକି ବହୁତ କାମ କରିଛି, ତ ମୋ ପାଇଁ ସୁବିଧା ହବ। ପୂର୍ବ ସରକାର ଭାଇଲେନ୍ସକୁ ଆଧାର କରିକି ଛାତ୍ର ଇଲେକ୍ସନ ବନ୍ଦ କରିଦେଇଥିଲେ, ଆଉ ଛାତ୍ରଙ୍କର ଏଇଟା ଗଣତନ୍ତ୍ର ଅଧିକାର, ଛାତ୍ର ଇଲେକ୍ସନ ହବା ଦରକାର, ଆଉ ଏଇ ଯୋଉ ସରକାର ଏବେ ଆସିଛି ସେ କହିଥିଲେ ଯେ କରିବେ ବୋଲି, ହେଲେ ଏପର୍ଯ୍ୟନ୍ତ କିଛି ଘୋଷଣା କରିନାହାନ୍ତି ଯେ ଇଲେକ୍ସନ କରିବେ ବୋଲି, ତ ସେଇ ବିରୁଦ୍ଧରେ ପ୍ରତିବାଦ କରିବି, ଏପର୍ଯ୍ୟନ୍ତ କାହିଁ ଘୋଷଣା କରିନାହାନ୍ତି, ସବୁ ଛାତ୍ରମାନଙ୍କୁ ଏକତ୍ରିତ କରିକି ଏଇ ବିରୁଦ୍ଧରେ ମୁଁ ପ୍ରତିବାଦ କରିବି।